ସାଙ୍ଗମାନେ ଆମ ଗାଁର ନଦୀ ଦେଖନ୍ତୁ ଏମିତି ଅଛି। ତ ଏଠି ଆମେ ଗାଧଉ ଛୋଟବେଳୁ। ତ ଏଟା ଦେଖିପାରୁଛନ୍ତି। ତ ନମସ୍କାର ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି, ମୁଁ ଭଲ ଅଛି। ତ ସାଙ୍ଗମାନେ ଆପଣମାନେ ଦେଖନ୍ତୁ ଆଗକୁ ବହୁତ ରେଟିଂ ଲାଗିବ। ତ ଏଟା ଦେଖନ୍ତୁ, ଦେଖେଇବି ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ ଦେଖନ୍ତୁ। ତ ଏଇଠି ଆମେ ଆଗରୁ ମାଛ ଧରୁଥାଉ ଏଠି। ତ ଚାଲନ୍ତୁ ଦେଖିବା କେମିତି ଅଛି ଆଗକୁ। ତ ସାଙ୍ଗମାନେ ଏଠି ଆମ୍ବ ଗଛ ଗୋଟେ ଅଛି। ଆମ୍ବ ବହୁତ ଫଳିଛି ଫଳ। ତ ଆମ୍ବ ଖାଇବାକୁ ଆସିଛି। ତ ଦେଖିବା କେମିତି ମିଠା ଲାଗୁଛି ନା ଖଟା ଲାଗୁଛି। ତ ଚାଲନ୍ତୁ ଦେଖିବା। ନମସ୍କାର ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି, ମୁଁ ଭଲ ଅଛି। ତ ସାଙ୍ଗମାନେ ମୋତେ ଦେଖିପାରୁଛନ୍ତି, ସକାଳୁ ସକାଳୁ ମୁଁ ଜଙ୍ଗଲ ଭିତରୁ ନଦୀ ଆଡ଼କୁ ଆସିଛି। ତ ସାଙ୍ଗମାନେ ଏଟା ଆଉ ନୂଆ ଏକ ବ୍ଲଗ୍ ଭିଡ଼ିଓରେ ମୋତେ ଦେଖିପାରୁଛନ୍ତି। ତ ଆଉ ଗୋଟେ ଚ୍ୟାନେଲ୍ ଖୋଲିଥିଲେ, ସେଇଟା ତ ଡିଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ଦୁଃଖିତ। ତ ଏଇ ଚ୍ୟାନେଲ୍କୁ ନୂଆ କରି କେହି ଆସୁଥିଲେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ ମୁଁ ଆସିଛି, ଦେଖିପାରୁଛନ୍ତି। ତ କେତେ ବଡ଼ ଏଇ ଜଙ୍ଗଲ ଏରିଆରେ ମୁଁ ଜଙ୍ଗଲ ଭିତରେ ପଶି ଯାଇଛି। ଚାରିଆଡ଼େ ଜଙ୍ଗଲ ଅଛି ଦେଖିପାରୁଛନ୍ତି। ତ ସାଙ୍ଗମାନେ ଏଇଟା ମୋର ନୂଆ ଖୋଲିଛି ମାଇ ଲାଇଫ୍ ଷ୍ଟାଇଲ୍ ପାଣ୍ଡୁରାମ ବ୍ଲଗ। ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ତ ଆମ୍ବ ଗୋଟେ ଦୁଇଟା ଅଛି ଦେଖିପାରୁଛନ୍ତି। ଏଇଟା ମୁଁ ଏବେ ନେଇକରି ଯିବି। ତ ସାଙ୍ଗମାନେ ତ ଆଗକୁ କେମିତି ଅଛି ଦେଖେଇ ଦେଉଛି, ତ ଦେଖନ୍ତୁ। ଆମର ପାଇପ୍ ଦେଖିପାରୁଛନ୍ତି, ଏଇଠି ଗୋଟେ ଅଛି। ତ ଏଇଟା ଆମର ବଗିଚା ଆଡ଼କୁ ନେଇଛନ୍ତି। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ବିନା କରେଣ୍ଟର ପାଣି ଚାଲିଛି। ତ ବଗିଚାରେ କାମ ଚାଲିଛି। ତ ଏଇଟା ଦେଖିପାରୁଛନ୍ତି, ଏମିତି ଷ୍ଟାଇଲ୍ କରିଛନ୍ତି। ତ ବିନା କରେଣ୍ଟରେ ଏଟା ପାଣି ଚାଲିଛି। ତ ଏଠି ନେଉଛନ୍ତି, ତ ଦେଖେଇ ଦେଉଛି। ତ ଇଆଡ଼େ ଯାଇଛି ପାଇପ୍ଟା। ତ ଚାଲନ୍ତୁ ଦେଖିବା ଆଗକୁ। ତ ଆମର ଜାଗା ଏମିତି ଅଛି, ପୁରା ଜଙ୍ଗଲ ଭିତରକୁ ସାଙ୍ଗମାନେ ମୁଁ ଆସିଛି। ସାଙ୍ଗମାନେ ଏଠୁ ପାଣି ଯାଉଛି ଦେଖିପାରୁଛନ୍ତି। ତ ଭଲସେ ଦେଖନ୍ତୁ। ଏଇଟା ଏଠୁ ଯାଉଛି ପାଣି କେତେ କିଲୋମିଟର ଖଣ୍ଡେ ଯାଉଛି। ତ ସେଠି ବଗିଚା ଗୋଟେ ଅଛି ସେଇ ଥରେ। ତ ସେଇଠି ସବୁ ପାଣି ଦିଆହଉଛି। ତ ଆମର ଜଙ୍ଗଲ ତ ଏମିତି ଅଛି ସାଙ୍ଗମାନେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆହୁରି ବହୁତ ଗୁଡ଼ାଏ ଭିଡ଼ିଓ ଆଣିବାକୁ ଯାଉଛି। ତ ବଡ଼ସ୍କି ୱାଟରଫଲ୍, ଜୋରନ୍ଦା, ବରଇ ପାଣି, ଆହୁରି ଅଛି ଆମର ଏଇ ବଡ଼ସ୍କିର ଏଇ
साइड्रे गुटे अच्छी सेटा कहीं देखी ना किंतु आमे माने देखीचु कहीं आमे माने ए जगार लोक से आपण माने बजारिया लोक तो कहीं देखी नथिबे तो से देखा जाऊँगी आ किछि दिन पर वीडियो आसीबो तो सांग मैंने वीडियो को लंबा न करिकी एतिरे रहूची तो ये पास्ट देखुते वीडियो को बहुत भल लगुच देखिपारती केमती लगुच कमेंट कर जनइबे। तो बहुत भल है तो आगु को देखा तो सांग मैंने याडे एमती अच्छी तो बहुत भल है तो आपण मैंने देखिले वीडियोटी एट एंड करुँच आउ देखा नेक्स्ट ब्लॉग वीडियो रे।